ହ୍ୟାଲୋ ମୋଦୀ ବାବୁ, ଲକ୍ଷେ ଟଙ୍କା କେତେବେଳେ ପଠେଇବ କହିଲ ଖାତାକୁ? କ'ଣ ପଠେଇଲ ଯେ କ'ଣ ବର୍ବାଦ ହେଇଗଲେଣି, ହାଲଚାଲ ଆଉ କ'ଣ? ପିଲା ଯା ବାତରା ହେଇଗଲେଣି, ଖାଲି ଫ୍ରି ଫାୟାର ଖେଳି ଖେଳି ବେହେନ କଲ, ବେହେନ କଲେ କ'ଣ ହବ? ଆଉ ଗୋଟେ ମାଛ ନ କହିଦେଲେଣି, ତା ମାଛ ତା ବାପା ମା ସବୁ ଆଉଥରେ ଫ୍ରି ଫାୟାର ଆରମ୍ଭ କରିଦେଲେଣି। ତମେ ବନ୍ଦ କର, ବନ୍ଦ କର ସେ ଫ୍ରି ଫାୟାର ଆଉଥରେ, ବନ୍ଦ କର, ବନ୍ଦ କରିବ ନା ମୁଁ ଗୁଳି ଫୁଟେଇ ଦେଇ ନହେଲେ ସେ ଆମେରିକା ବନ୍ଦ କର, ବନ୍ଦ କର ମୋଦୀ ବାବୁ। Level Bali Seiya Mo Free Fire Buya Akhire Marilu M416 Uri Gala Morindia। Are ya school da na kon re a tab to jada upura adu gusri jai di ya school kon ka jo o taro ghoda cheli କଣ ଅସୁବିଧା କଣ? ଫ୍ରି ଫାୟାର, ଆରେ ଫ୍ରି ଫାୟାର କ'ଣ ଭାଇ? ପଢ଼ା ପିଲା ଫ୍ରି ଫାୟାର, ମୋ ଭାଇ ମୋବାଇଲ ନାହିଁ, ମଦ ପିଇକି ବୁଲୁଛି, ବାତରା ହେଇକି ତମର କାହିଁ ପାଠ ନାହିଁ? ଫ୍ରି ଫାୟାର ଭଲ ପାଠ ପଢୁ ତ, ନହେଲେ ମୋର ଭଳିଆ ବାତରା ହେଇକି ବସିବୁ। ମୁଁ ଦିନେ ଏବେ ପିଉଛି ବୁଲୁଛି, ବୁଝିଲୁ କି? ଆକୁ ଗାଳି କରୁଛି, ତାକୁ ଗାଳି କରୁଛି, ହଁ ନା ନାଇଁ? ଭଲରେ ମଣିଷ ହୁଅ, ଭଲ ପାଠ ପଢ, ହଁ ନା ନାଇଁ? ବାତରା ନାହିଁ, ହଁ ହଉ ଯାଅ, ଭଲରେ ପଢିବ, ଯାଅ ହେଲା, ଯା ହଉ। ସାଙ୍ଗମାନେ ଆଜି ପାଠ ପଢିଛି, ଆଉ ଭଲ ମଣିଷ। ମୁଁ ସେମିତି ପାଠ ପଢି ମୁଁ ବି ଆଜି
ସିଏ ପାଠ ପଢି ଉପରେ ଦେଇଛି କି ଆସ ନଡ଼ିଆ ତୋଳି ଯିବା ଆମେ ବାର ଭାଇ ଆସ ଆସ ଆସ।